ମତେ ପ୍ୟାନ୍ ଗିଲାସେ ଦିଅ ହୋ। ଢୋଡ଼ାର ପ୍ୟାନ୍ ଟିକେ ଦେନି ହବ ନାଇଁ ବୋ, ଉଚନା ସାନର ପ୍ୟାନ୍ ଦିଅ। ଏ ପିଲା ନା ବିରି ଧରେ ଇନ ଖାଲେ ମହଲେ ମିଲ୍ଛି ରେ। ଆରେ ବାବୁ, ହେନ୍ତା ଲାଗୁଛେ ବଡ଼ା ଧୁରୁ ହେଇଛୁ ତୁଇ। ତୁଇ କି ଆଉ ବୋଲଛେ, କାଁ ହେଲା ରେ ବାବୁ? ତୁମର ଘରକେ ସୁର ଲାଗୁଛେ, ସଥେ ଆବୁ ଗୁର୍ଦୁ ସୁର ଲାଗୁଛେ। ତୁମର ଘରର ତୁନ ତ ଜହସୁର ଲାଗୁଛେ ବୋ। ହେ ବାବୁ, ଆମର ଘରର ତୁନ କେ କାଁ ହେଲା ଯେ ସୁର କରୁଛୁ ତୁଇ? ଗା ଚୁପ, ସୁର ଲାଗବା ନାଇଁ ବୋ। ହେ ଯା ସବୁ ଚିଆଁ ତ ସାରି ନେଲ ନ, ହେ କମଲେଶ ଘରଟା ଖାଲି ବାଞ୍ଚିଛି, ହେଟା ବି ନା ବାଞ୍ଚେ ମୁଇଁ ଜାଣୁଛେ। ମତେ କମଲେଶ ଡକେଇ ଯେ ଭାଇରେ, ଯେନ୍ କୁକୁରା ତୁମେ ଖାଇ ନେଉଥିଲ କିନି, ହେ କୁକୁରାକେ ଇହାଦେ ମୁଇଁ ବଞ୍ଚାବା ଠିକା ନେଇଛେ, କାଣ ସମଝୁଛ? ଚାଲ ଆଉ ଦାନ୍ତ ନେ କୁଡ଼କୁଡ଼ ନ, ତୁଇ ବଡ଼ା ଦାନ୍ତ କୁଡ଼କୁଡ଼ୁଛୁ, ଏଥର ଦେଖ୍ବୁ ହେ କେନ୍ତା କର୍ମି ତତେ। ଯେ ଚାଲ ଟୁପି ଦେ, ତୁଇ କିଏ ରେ? ଘୁଇସ ମୁସାଇ ପଡ଼ବା ମାର, ଯେନ୍ ମଦ ପ୍ୟାନ୍ କୁକୁରା ଚିମରା କରୁଥିଲ ସକାଳେ, ଆଉ ବେଲ ବୁଡ଼େ ଦୁହି ବେଲ ଆଉ ଏସ୍ କରୁଥିଲ, ଯେ ନେଇ ହେ କଥା ଏଥର ଛାଡ଼ିକରି, ଏଥର ସବୁ ଭୁଲେଇ ନ, ଏଥର ମୁଇଁ ଆଲି କରେ।